ସନ୍ଧ୍ୟା 6:04 ଜହ୍ନରେ ପାଦ ଥାପିଲା ଚନ୍ଦ୍ରାୟନ। ଠିକ ସେହି ସମୟରେ ଜନ୍ମ ନେଲା ଶିଶୁପୁତ୍ର। ବାପା ମା ଖୁସିରେ ପୁଅ ନାଁ ରଖିଲେ ଚନ୍ଦ୍ରାୟନ। ଗତକାଲି ସନ୍ଧ୍ୟାରେ ଠିକ 6:04 ଜନ୍ମ ନେଇଥିବା ଶିଶୁପୁତ୍ରକୁ ଛୁଟିଛି ଶୁଭେଚ୍ଛାର ଛୁଅ। ଏଭଳି ଏକ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ମୋ ପୁଅ ବଡ଼ ହେଲେ ଚନ୍ଦ୍ର ଭଳି ସମଗ୍ର ଦୁନିଆକୁ ଆଲୋକ ପ୍ରଦାନ କରିବ, ସମାଜରୁ ଅନ୍ଧକାର ଦୂରେଇଦେବ। ସେଥିପାଇଁ ତ ଆମେ ତାର ନାମ ରଖିଛୁ ଚନ୍ଦ୍ରାୟନ। ଏ ଖୁସି ହେଉଛି ଜଣେ ବାପା ଏବଂ ମାଆର। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକର ଆରିପଦା ଗ୍ରାମର ରାନୁ ମଲ୍ଲିକ ଏବଂ ପ୍ରଭାତ ମଲ୍ଲିକ ଦ୍ୱିତୀୟ ସନ୍ତାନ ହେବାକୁ ଥିବା ବେଳେ ଗତକାଲି ମେଡିକାଲରେ ଆଡମିଟ୍ ହୋଇଥିଲେ ସ୍ତ୍ରୀ। ସବୁଠୁ ବଡ଼ କଥା ହେଲା, ଯେତେବେଳେ ସାରା ଦେଶ ସନ୍ଧ୍ୟା 6:04 ହେବାକୁ ଥିବା ଚନ୍ଦ୍ରାୟନ 3ର ସଫଳ ଲ୍ୟାଣ୍ଡିଂକୁ ନେଇ ଚାତକ ଭଳି ଚାହିଁ ରହିଥିଲେ, ଠିକ ସେହି ସମୟରେ ଜନ୍ମ ନେଲା ଶିଶୁପୁତ୍ର, ଯାହାକୁ ନେଇ ପ୍ରଥମେ ଡାକ୍ତର ଏବଂ ଡାକ୍ତରଖାନାର ପ୍ରତ୍ୟେକ ସଦସ୍ୟଙ୍କ ଖୁସିର ସୀମା ରହିନଥିଲା। କାଲି ଭାରତ ପାଇଁ ଗୋଟେ ଭଲ ଐତିହାସିକ ଦିନ ଥିଲା। ଚନ୍ଦ୍ରାୟନ 3 ଯାଇଥିଲା ଚନ୍ଦ୍ରକୁ। ସେହି ସମୟରେ ବି ଭାରତରେ ସବୁ ଲୋକ ପୂଜା ପ୍ରାର୍ଥନା କରୁଥିଲେ କେମିତି ଭଲରେ ପହଞ୍ଚିବ। ସେଇ 6:04 ସେ ପହଞ୍ଚିଲା। ସେହି ସମୟରେ ମୋ ପୁତ୍ର ଜନ୍ମ ନେଇଛି। ତା ନାଁ ଆମେ ଚନ୍ଦ୍ରାୟନ ରଖିଛୁ। ତା'ର ବି ଚନ୍ଦ୍ର ଭଳିଆ ବେକରେ ଦାଗ ଅଛି। ତ ଆମେ ଆମର ଆଶା ଅଛି କି ଆଗକୁ ସେ ବଡ଼ ହେଲେ ଭଲ ମଣିଷ ହେବ, ଆଉ ପୃଥିବୀରୁ ସମାଜରୁ ଅନ୍ଧକାର ଦୂରେଇଦେବ। ତା ବେକରେ ବି ସେ ଚନ୍ଦ୍ର କଳା ଦାଗଟି ଅଛି। ତା ନାଁ ଆମେ ଚନ୍ଦ୍ରାୟଣ ଦେଇଛୁ। ଏବେ ସେ ଆମେ ବଡ଼ ହେଲେ ଆମେ ଆଶା ଭରସା ରଖିବ, ଆଉ ଚନ୍ଦ୍ରଙ୍କ ଭଳିଆ ଆଲୋକଟି ଦେବ, ଆଉ ସମାଜର ନାଁଟି ରଖିବ। ସେ ସମୟରେ ସମସ୍ତେ ପୂଜା ଅର୍ଚ୍ଚନା କରୁଥିଲେ, ଆଉ ଭଲ ଦିନଟି କାଲି ଥିଲା। ଦ୍ୱିତୀୟ ସନ୍ତାନର ଅପେକ୍ଷାରେ ଥିବା ପ୍ରଭାତ ଏବଂ ରାନୁ ପୁତ୍ରକୁ ଧରି ଖୁସି ଖୁସିରେ ଆଜି ସକାଳୁ ସକାଳୁ ନିଜ ଘରକୁ ଫେରିଥିଲେ। ଗାଁ ଲୋକ ସାଇ ଭାଇ ମଧ୍ୟ ପୁଅକୁ ଦେଖିବାକୁ ଅପେକ୍ଷା କରିଥିଲେ। ଗତକାଲି ଡାକ୍ତରଖାନାରେ ଅନେକ ପିଲା ଜନ୍ମ ହୋଇଥିଲେ, କିନ୍ତୁ ଏପରି ଏକ ବିଶେଷ ମୁହୂର୍ତ୍ତରେ ପୁତ୍ର ସନ୍ତାନ ହୋଇଥିବାରୁ ପରିବାରର ଖୁସି ଦ୍ୱିଗୁଣିତ ହୋଇଯାଇଥିଲା। ଆଉ ଗୋଟିଏ ଆଶ୍ଚର୍ଯ୍ୟର କଥା ହେଉଛି, ନବଜାତ ପୁତ୍ର ସନ୍ତାନର ବେକ ପାଖରେ ଜହ୍ନ ଭଳି ସମ୍ପୂର୍ଣ୍ଣ ଗୋଲ ଆକାରର କଳା ଯାଇ ରହିଛି, ଯେଉଁଥିପାଇଁ ଖୁସିରେ ବାପା ମା ତାଙ୍କ ପୁଅର ନାମ ଚନ୍ଦ୍ରାୟନ ରଖିଛନ୍ତି। କାଲି ଆମର ନାତିଟି ଜନ୍ମ ହୋଇଛି, ଆଉ କାଲି ଭାରତର ଗୋଟେ ଐତିହାସିକ ଦିନ ଥିଲା, ଯେତେବେଳେ କି ଭାରତ ସାରା ଲୋକ ଠାକୁରଙ୍କୁ ଡାକୁଥିଲେ, ପୂଜା ପ୍ରାର୍ଥନା କରୁଥିଲେ ଯେ ଆମର ଯେଉଁ ଚନ୍ଦ୍ରଯାନ ଯାଇଛି ସେ ଭଲରେ ପହଞ୍ଚୁ ବୋଲି। ସେହି ସମୟରେ ଭଲରେ ଆମ ନାତିଟି ଜନ୍ମ ହୋଇଛି, ଆଉ ଆମେ ବି ତା ନାଁ ରଖିଛୁ ଚନ୍ଦ୍ରାୟଣ। ତା ବେକରେ ଗୋଟେ କଳା ଯାଇ ଅଛି ଚନ୍ଦ୍ର ଭଳି ଗୋଲ, ଆଉ ଆମେ ଆଶା କରୁଛୁ ଭବିଷ୍ୟତରେ ଏ ପିଲା ଦିନେ ବଡ଼ ମଣିଷ ହେଉ, ଭାରତର ନାଁ ରଖୁ, ଆଉ ଦେଶକୁ ଆଲୋକିତ କରୁ, ଏତିକି ଆମର ଆଶା। ବଡ଼ ହୋଇ ସମାଜରେ ପ୍ରତିଷ୍ଠିତ ହେବା ସହ ଭାରତ ବର୍ଷର ନାମ ଉଜ୍ଜଳ କରିବ ବୋଲି ଉଭୟ ବାପା ମାଆଙ୍କର ସ୍ୱପ୍ନ। କେନ୍ଦ୍ରାପଡ଼ାରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।